ଗୋଟେ ଜନବିରୋଧୀ ସରକାର ଓଡ଼ିଶାରେ ଅଛି, ଦୀର୍ଘ ଦିନ ଧରି ଅଛି, ଏବଂ ସେମାନେ ଅତ୍ୟଧିକ ଲାଭକର ମନୋବୃତ୍ତି କାରଣରୁ ଏଇ ପ୍ରକାର ବାରବାର ବିଭିନ୍ନ ବାରବାର ବିଭିନ୍ନ ଟିକସ ଲଗାଇବା, ଲୋକଙ୍କୁ ଜବରଦସ୍ତ ଆଦାୟ କରିବା, ନାଲି ଆଖି ଦେଖାଇବା, ଏସବୁ କଥା କରୁଛନ୍ତି, ଯେଉଁଟାକି ଏକଦମ ସମ୍ବେଦନ ଏଭଳି ଏକ ସମ୍ବେଦନଶୀଳ ସମୟରେ କରୋନା ମହାମାରୀରେ ଲୋକେ ଅପେକ୍ଷା କରିଛନ୍ତି ସରକାର କିଛି ନା କିଛି ୱେଲଫେୟାର ସ୍କିମ୍ ଘୋଷଣା କରୁ, କିଛି ରିହାତି ଦେଉ, କିଛି ଆର୍ଥିକ ସହାୟତା ଦେଉ। ଯେଉଁ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ଏଇ ଯେଉଁ ପରିବାରମାନେ ଅଛନ୍ତି ଏବଂ ସବୁଠାରୁ ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି ସେମାନେ ଅତ୍ୟନ୍ତ ବିକଳ ଅବସ୍ଥାରେ ଅଛନ୍ତି, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏ ସମୟରେ ଖରାଦିନେ, ଠିକ୍ ଖରାଦିନ ଆସିଲା ବେଳକୁ ଇଏ ବିଜୁଳି ଉପରେ 30 ପଇସା ବଢ଼େଇ, ଆଗରୁ 20 ପଇସା 6 ମାସ ତଳେ ବଢ଼େଇଥିଲେ, ଏବେ 50 ପଇସା ବଢ଼େଇକିରି ଏ ଯେଉଁ କମ୍ପାନୀମାନଙ୍କୁ ପୋଷିବା, କମ୍ପାନୀମାନଙ୍କ ସାଙ୍ଗରେ ଭାଗୁଆଳି ବ୍ୟବସାୟ କରିବା ଢଙ୍ଗରେ ସରକାର ଚାଲିଛନ୍ତି। ତେଣୁ ଏ କଥା ଅତ୍ୟନ୍ତ କଷ୍ଟଦାୟକ କଥା। ଆକୁ ଲୋକଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଆକୁ ରାଜରାସ୍ତ କେବଳ ନେବ ନାହିଁ, ଆକୁ ଅସହଯୋଗ ଆନ୍ଦୋଳନ ଡାକରା ଦେବ, ଏବଂ ଆମେ ଆବଶ୍ୟକ ପଡ଼ିଲେ ଏଥିପାଇଁ ପ୍ରତି ଯେଇ ଯେଉଁ ଅଛି ଇଲେକ୍ଟ୍ରି ଅଫିସ୍ ଅଛି, ଇଲେକ୍ଟ୍ରି ଅଫିସ୍ ଆଗରେ ଆମେ ସତ୍ୟାଗ୍ରହ କରିବୁ, ସେକ୍ସନ୍ ଅଫିସ୍ ଆଗରେ ସତ୍ୟାଗ୍ରହ ମଧ୍ୟ କରିବୁ। କୌଣସି ପ୍ରକାର ଏ ପ୍ରକାର ଦେୟ ସାଧାରଣ ଲୋକ ଦେବେ ନାହିଁ, ଏ କଥା ପାଇଁ ପୁରା ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଠିଆ ହୋଇଛି।